ବର୍ତ୍ତମାନ ବଡ଼ ଖବର ପୁଣି ଆସୁଛି। ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ବଡ଼ ଘୋଷଣା, ସରକାରଙ୍କ ବଡ଼ ନିଷ୍ପତ୍ତି। ଏପଟେ ପୁଣି ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ, ନ୍ୟୁନମାନର ମୋବାଇଲ ଦିଆଯାଉଥିବା ନେଇ ଅଭିଯୋଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କ ବିଧାନସଭା ଘେରାଉ, ଦାବିକୁ କାର୍ଯ୍ୟକାରୀ କରିବାକୁ ଅଙ୍ଗନବାଡ଼ି କର୍ମୀଙ୍କ ସରକାରଙ୍କୁ ଚେତାବନୀ। ତେବେ ପୁଣି ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ, ବ୍ୟାପକ ସଂଖ୍ୟାରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ କରିଛନ୍ତି ବିଧାନସଭା ଘେରାଉ। ଦୀର୍ଘ ଦିନ ଧରି ଦାବି କରି ଆସୁଥିବା ବେଳେ ତାହାକୁ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି କେନ୍ଦ୍ର ସରକାର ଟଙ୍କା ଦେଇଥିବା ବେଳେ ଟଙ୍କା ହଡପ କରାଯାଉଛି। ସମସ୍ତଙ୍କୁ ମୋବାଇଲ ଦେବା ପାଇଁ କେନ୍ଦ୍ର ସରକାର 14,000 ଟଙ୍କା ଦେଇଥିଲେ ସୁଦ୍ଧା ରାଜ୍ୟ ସରକାର ନିମ୍ନମାନର ମୋବାଇଲ ଦେଉଛନ୍ତି, ଯାହାର ଦାମ 4,000-5,000 ଟଙ୍କା ହେବ। ତେବେ ସେହିଭଳି ମୋବାଇଲକୁ ବ୍ୟବହାର କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏଥିସହ 2018-19 ଯେଉଁ 6 ଅଙ୍ଗନବାଡ଼ି କର୍ମୀଙ୍କୁ ବାହାର କରିଦେଲେ, ସରକାର ସେମାନଙ୍କୁ ପୁଣି ଥରେ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେବା ସହ ସମସ୍ତଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଏନେଇ ଯଦି ସରକାରୀ ମାନ୍ୟତା ନ ଦିଆଯାଉଛି, ତେବେ ବିଧିବଦ୍ଧ ଭାବରେ 18,000 ଟଙ୍କା କର୍ମୀମାନଙ୍କୁ ଏବଂ ସହାୟିକାମାନଙ୍କୁ 9,000 ଟଙ୍କା ଦିଆଯାଉ। ଏହାଛଡ଼ା ଯେତେବେଳେ କୌଣସି ଅଙ୍ଗନବାଡ଼ି କର୍ମୀ ଅବସର ନେଉଛନ୍ତି, ତାହେଲେ ସେମାନଙ୍କୁ 5,00,000 ଟଙ୍କା ଦେବା ସହିତ ପ୍ରତି ମାସରେ 5,000 ଟଙ୍କା ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ନିଯୁକ୍ତି ସହିତ ଯେଉଁ କର୍ମୀ ମୃତ୍ୟୁବରଣ କରୁଛନ୍ତି, ତାହେଲେ ସେମାନଙ୍କ ପରିବାରକୁ 5,00,000 ଟଙ୍କା ଅନୁଦାନ ସହିତ ସେମାନଙ୍କର ପରିବାର ଜଣକୁ ଚାକିରି ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ସେପଟେ ବିଶେଷ ସୂତ୍ରରୁ ସୂଚନା ମୁତାବକ, ଯାହାକି ପଦ୍ମପୁର ନିର୍ବାଚନ ସରିଛି, ଯେହେତୁ ପଦ୍ମପୁର ନିର୍ବାଚନରେ ସରକାର ବ୍ୟସ୍ତ ଥିଲେ ଏବଂ ସରକାର ମଧ୍ୟ ପଦ୍ମପୁର ନିର୍ବାଚନରେ ଜିତି ଖୁସି ଥିବା ଜଣାପଡ଼ୁଛି, ତେବେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ ଅଙ୍ଗନବାଡ଼ି କର୍ମୀଙ୍କର। ତେବେ ଏନେଇ ବିଶେଷ ସୂତ୍ରରୁ ମିଳୁଛି ସୂଚନା। ତେବେ ଆଗକୁ ସରକାର କ'ଣ ନେଉଛନ୍ତି ନିଷ୍ପତ୍ତି, ତାହା ଦେଖିବା ବାକି ରହିଲା। ତ ସେପର୍ଯ୍ୟନ୍ତ ଆପଣମାନେ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ତ ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।